ତା ସୋଲ୍ଟା ଅବିୟସଲି ଦେଖିପାରୁଥିବେ ଆପଣ କେତେ ସୁନ୍ଦର ହେଇଛି। ସବୁଯାକ ପ୍ରିମିୟମ କ୍ୱାଲିଟିର ଫାଷ୍ଟ କପି ରହିବ, ସେଟା ମାଇଣ୍ଡ ରଖିଥିବେ। ତ ଦେଖନ୍ତୁ ତାର ତିନି ତିନିଟା କଲର ଅପସନ୍ ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ତ ଡ୍ରପ୍ ସୋଲ୍ରେ ବଢିଆ ବଢିଆ କଲେକ୍ସନ ଭାଇଙ୍କ ପାଖରେ ଅଛି, ଏ ଟାଇପ୍ର ବ୍ୟାକ୍ ପ୍ରିଣ୍ଟ, ଆନିମ୍ ପ୍ରିଣ୍ଟ, କିନ୍ତୁ ଏବେ ଡିସକାଉଣ୍ଟ ପରେ ଆପଣ ପାଇଯାଇପାରିବେ ଓନ୍ଲି 2। ଆପଣଙ୍କ ମନ ପସନ୍ଦର ଯାହା ବି ଜିନ୍ସ ନିଅନ୍ତୁ, ଆପଣଙ୍କୁ କାହାକୁ ପଚାରିବା ପାଇଁ ପଡ଼ିବନି, କମ୍ପ୍ଲିଟଲି 900 ଟଙ୍କାରେ ଆପଣଙ୍କୁ ମିଳିଯାଉଛି। ମଷ୍ଟାର୍ଡ ୟେଲୋ କଲର ଦେଖନ୍ତୁ କେତେ ୟୁନିକ୍ ଲାଗୁଛି, ଦେଖନ୍ତୁ କେତେ ବ୍ୟୁଟିଫୁଲ ଲାଗୁଛି। ଯାହା ବି ଆପଣମାନେ ସାର୍ଟ ଦେଖୁଛନ୍ତି, ଉଠାନ୍ତୁ 600 ଟଙ୍କା ପେ କରିକି ପଳାନ୍ତୁ। ଜୟ ଜଗନ୍ନାଥ ଭାଇମାନେ, ଗଣେଶ ପୂଜା ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, ଆଉ ଖାସ୍ ସେଥିପାଇଁ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଜେଡି ଫ୍ୟାସନ୍ରେ, ଯେଉଁଠିକି ଆପଣଙ୍କୁ ମେନ୍ସ ମାନଙ୍କର ବଢିଆ ବଢିଆ ଗାର୍ମେଣ୍ଟ ସବୁ ଦେଖିବା ପାଇଁ ମିଳିବ, ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଅଧିକ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ଦୁଇ ଲକ୍ଷ ଖର୍ଚ୍ଚ ହେଲାଣି, ମାସକୁ 70-80 ହଜାର ଟଙ୍କା ଖର୍ଚ୍ଚ ଡାଇଲିସିସ୍ ଆଉ ବାକି ଟ୍ରିଟମେଣ୍ଟ ପାଇଁ। ତେଣୁକି ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ମୋତେ ଟିକିଏ ସାହାଯ୍ୟ କରନ୍ତୁ, ମୁଁ ଟିକିଏ ସାହାଯ୍ୟ ଲଢ଼ିବାକୁ ଚାହୁଁଛି, କାହିଁକି କି ମୁଁ ଆଉଥରେ ନୂଆ ଜୀବନ ଦେଖିବାକୁ ଚାହୁଁଛି। ୱିକ୍ଲି 3 ଥର ଡାଇଲିସିସ୍ ଯେଉଁ ଚାଲିଛି, ସେଥିପାଇଁ ମୋର ଜବ୍ ବି ପଳେଇଲା, ଭଲ ଜବ୍ କରୁଥିଲି, ଆଉ କ'ଣ ବି କହିବି। ଆଉ ଘରେ ମୋର ମାଆ ଆଉ ବାପା ଦୁଇ ଜଣ, ମାଆ ଏ ଦୁନିଆରେ ନାହାନ୍ତି, ସେ 2022ରେ ଚାଲିଗଲେ। ବାପାକୁ ବହୁତ ବୟସ ହେଲାଣି, ସିଏ ଆଉ କ୍ଷମତା ତାଙ୍କ ନାହିଁ ରୋଜଗାରର। ମୋ ପୁରା ଫ୍ୟାମିଲିର ଦାୟିତ୍ୱ, ଘରର ଦାୟିତ୍ୱ ମୋ ଉପରେ। ଦୁଇ ମାସ ତଳେ ଯେତେବେଳେ ମୋର ଡିଟେକ୍ଟ ହେଲା, ମୁଁ ବିଶ୍ୱାସ କରିପାରିଲିନି କି ମୋର ହାର୍ଟ ଆଉ କିଡ଼ନୀ ଦୁଇଟା ଯାକ ଡ୍ୟାମେଜ୍ ହୋଇଯାଇଛି। ଏହା କହିବାକୁ ଚାହୁଁଛି କି ମୁଁ ପୁଣି ଜୀବନ ଦେଖିପାରିଲେ, ମୁଁ ଯେମିତି ଥିଲି ସେଇ ଷ୍ଟେଟ୍କୁ ପୁଣି ଗଲେ ମୁଁ ବି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବି, ମୁଁ ବି ଲାଇଫ୍ଟାକୁ ଭଲସେ ବଞ୍ଚିପାରିବି। ମୋ ବାପାଙ୍କର ଗୋଟେ ମାତ୍ର ସାହାରା ହେଲି ମୁଁ ବି ଜୀବନ ଦେଖିବାକୁ ଚାହୁଁଛି। ତେଣୁକି ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, ମୋତେ ଟିକିଏ ସାହାଯ୍ୟ କରନ୍ତୁ। ଭାଇଙ୍କ ନାଁ ହେଲା ଫାଲ୍ଗୁନି ସାହୁ, ସେ ଆମ ଭୁବନେଶ୍ୱର ପଟିଆ ଅଞ୍ଚଳର ଅଧିବାସୀ। ଯଦି ଆପଣମାନଙ୍କ ଭିତରୁ କିଏ ବି ସହୃଦୟ ବ୍ୟକ୍ତି ତାଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଯେଉଁ ସମୟ ଦେଇ ବର୍ତ୍ତମାନ ଗତି କରୁଛନ୍ତି, ସେ ସମୟରେ ଯଦି ଆପଣମାନେ କୌଣସି ବି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋଷ୍ଟ ୱେଲକମ୍। ସେ ଭାଇଙ୍କର କଣ୍ଟାକ୍ଟ ଡିଟେଲ୍ସ ଆମେ ସ୍କ୍ରିନ୍ ଉପରେ ଦେଇଦେଇଛୁ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ଆପଣଙ୍କର ସାମର୍ଥ୍ୟ ହିସାବରେ 50 ହେଉ 100 ହେଉ ଯେତିକି ବି ପାରୁଛନ୍ତି ଭାଇଙ୍କୁ ଡୋନେଟ୍ କରନ୍ତୁ, ଆଉ ଭାଇଙ୍କୁ ଫାଇନାନ୍ସିଆଲି ସପୋର୍ଟ କରନ୍ତୁ। ଆମେ ଯଦି ଚାହିଁବା ଭାଇଙ୍କୁ ବଞ୍ଚିବାର ଆଉ ଗୋଟେ ଅପସର ବି ଦେଇପାରିବା, ଭାଇ ପୁଣି ସୁସ୍ଥ ହୋଇପାରିବେ, ତା ସହିତ ଆମେମାନେ ମିଳିମିଶି ଭାଇଙ୍କୁ ଆଉ ଗୋଟେ ନୂଆ ଜୀବନ ଭେଟି ଦେଇପାରିବା। ତ ଅଧିକ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ଯେମିତି ଦେଖୁଛନ୍ତି ବହୁତ ସାରା ସୁଜ୍ର କଲେକ୍ସନ ଆପଣଙ୍କୁ ସବୁ ଦେଖିବା ପାଇଁ ମିଳିଯିବ। ପ୍ରାଇସ୍ ଷ୍ଟାର୍ଟ ହେଇଯିବ ପୁରାପୁରି ମାଇଣ୍ଡ ବ୍ଲୋଇଂ, ଯେମିତିକି 1800 ଟଙ୍କାରୁ 1800 ଅନୱାର୍ଡ଼ସ୍ ପ୍ରାଇସ୍ ରହିବ। ସବୁଯାକ ପ୍ରିମିୟମ କ୍ୱାଲିଟିର ଫାଷ୍ଟ କପି ରହିବ, ସେଇଟା ମାଇଣ୍ଡ ରଖିଥିବେ। ଆଉ ଆସିକି ଆପଣମାନେ ଦେଖନ୍ତୁ, ଯଦି ଆପଣ କିଛି ଭଲ ଲାଗୁଛି ଆପଣ ନେଇପାରିବେ। ତ ମୁଁ ଆପଣଙ୍କୁ କିଛିଟା ଗାଇଡ଼ କରିଦେଉଛି, ଯେମିତି ଦେଖୁଛନ୍ତି ଏଇଟା ପୁରା ବ୍ୟୁଟିଫୁଲ ଆର୍ଟିକଲ୍ସ ଆପଣଙ୍କୁ ସବୁ ଦେଖିବା ପାଇଁ ମିଳିଯାଉଛି ସୁଜ୍ରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି, ବାସ୍ ଆପଣଙ୍କୁ ବେସିକ୍ ଆଇଡ଼ିଆ ମୁଁ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆର୍ଟିକଲ୍ ସବୁ ଅଛି, ଖାସ୍ କରିକି ସୁଜ୍ର କଲରଫୁଲ ଆର୍ଟିକଲ୍ ସବୁ ଅଛି। ଆଉ ସବୁ ସାଇଜ୍ ଆପଣ ଯେଉଁ ସାଇଜ୍ ଦରକାର ସେ ସବୁ ସାଇଜ୍ ବି ଆପଣଙ୍କୁ ମିଳିଯିବ। ଆର୍ଟିକଲ୍ ଗୁଡ଼ାକ ଖାଲି ଆପଣ ଦେଖିଦେଇଥାନ୍ତୁ। ଯଦି ଆପଣ କିଛି ବି ଭଲ ଲାଗୁଛି ଗଣେଶ ପୂଜାରେ ସପିଂ କରିବା ପାଇଁ ଚାହୁଁଥିଲେ, ଖାସ୍ କରିକି ସୁଜ୍, ତାହେଲେ ଭାଇଙ୍କ ଷ୍ଟୋର୍ରେ ଡେଫିନେଟ୍ଲି ମାଡ଼ି ଆସିପାରିବେ। ଦେଖନ୍ତୁ ଏଇଟା ପୁରାପୁରି ପିଓର ବ୍ଲାକ୍ କଲର୍ରେ ଅଛି, ଗୋଟେ ସ୍ମାଇଲି ଫେସ୍ ଅଛି, ଆଉ ବ୍ରାଣ୍ଡିଂ ତ ଜାଣିପାରୁଥିବେ, ସବୁ ହେଲା ଫାଷ୍ଟ କପି, 100% ଫାଷ୍ଟ କପି ରହିବ, କୌଣସି ଜିନିଷ ଓରିଜିନାଲ୍ ନାହିଁ। ସେଥିପାଇଁ କି ଆପଣମାନେ ଯାହା ବି ପସନ୍ଦ ଆସିକି ଦେଖିକି ନେଇପାରିବେ। କେତେ ବଢିଆ ସୁଜ୍ ଦେଖନ୍ତୁ, ଅଲ୍ଟ୍ରା ବୁଷ୍ଟ ଅଛି, ସୋଲ୍ ପୁରା ଅଛି ଆପଣଙ୍କର ଥିକ୍, ତା ସହିତ ପୁରାପୁରି ସଫ୍ଟ ରହିବ, ପିନ୍ଧିବେ କମ୍ଫର୍ଟେବଲ୍ ରହିବ, ଆଉ ପ୍ରିମିୟମ କ୍ୱାଲିଟିର ରହିବ। 1800 ଟଙ୍କା ଅନୱାର୍ଡ଼ସ୍ ରହୁଛି, 1800 ଟଙ୍କାରୁ ଷ୍ଟାର୍ଟିଂ ହେଉଛି ସୁଜ୍ର ସବୁ ପ୍ରାଇସ୍। ତା ସହିତ ବଢିଆ ବଢିଆ କ୍ୱାଲିଟି ପ୍ରଡକ୍ଟ ସବୁ ରହିଯିବ। ଏଇଟା ଗୋଟେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଅଛି, ଦେଖନ୍ତୁ ହ୍ୱାଇଟ୍ ବ୍ଲାକ୍ ଆଉ ରେଡ୍ କମ୍ବିନେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏୟାର ଜର୍ଡ଼ନ ତଳୁ ଉପର ପର୍ଯ୍ୟନ୍ତ ଏହାର ବହୁତ ସାରା ଆର୍ଟିକଲ୍ସ ସବୁ ଲାଗିଛି। ଯଦି ଆପଣଙ୍କୁ ଲେଦର ଟେକ୍ସଚର ଦରକାର, ଦେଖନ୍ତୁ ଲେଦର ଟେକ୍ସଚର ବି ଏଇ ଟାଇପ୍ର ଆପଣଙ୍କୁ ଦେଖିବା ପାଇଁକି ମିଳିଯାଉଛି। ଡେଫିନେଟ୍ଲି ଆପଣମାନେ ଜେଡି ଫ୍ୟାସନ୍ ଆଡ଼କୁ ଗୋଟେଥର ଆସିକି ଚେକ୍ ଆଉଟ୍ କରିପାରିବେ। ତାପରେ ଆମେ ଆଉ କିଛିଟା ୟୁନିକ୍ ଆର୍ଟିକଲ୍ ଦେଖିଦେବା, ଯେମିତି ଦେଖୁଛନ୍ତି ଏଇଟା ଗୋଟେ ଅଛି ସୁନ୍ଦର ୟୁନିକ୍ ଆର୍ଟିକଲ୍, ବହୁତ ହି ସାଇନି ପ୍ରଡ଼କ୍ଟ। ତା ସହିତ ଆଉ କିଛି କିଛି ଆର୍ଟିକଲ୍ ଯେମିତି ଦେଖୁଛନ୍ତି, ଏଠି ଏୟାର୍ର ସବୁଯାକ କଲେକ୍ସନ୍ ଲାଗିଛି, ପୁରା ବି ଥାକ ଥାକ ହେଇକି ସବୁଯାକ କଲେକ୍ସନ୍ ଲାଗିଛି। ଆଉ ଗଣେଶ ପୂଜାରେ ଯେହେତୁ ଡିସ୍କାଉଣ୍ଟ ଚାଲିଛି, ଡିସ୍କାଉଣ୍ଟକୁ ଗ୍ରାବ୍ କରନ୍ତୁ, ଆଉ ଜମା ବି ହାତ ଛଡ଼ା କରିବେନି। ରେଗୁଲାର ପ୍ରାଇସ୍ ଯାହା ଥାଏ ତା'ଠୁ ଡେଫିନେଟ୍ଲି କମ୍ ପ୍ରାଇସ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ଦେଖନ୍ତୁ ଜୁମେକ୍ସ ମଡ଼େଲ୍ ଅଛି, ଜୁମେକ୍ସ ମଡ଼େଲ୍ କେତେ ଡିଜାଇନ୍, କେତେ ସୁନ୍ଦର ହେଇଛି ଦେଖନ୍ତୁ। ବ୍ଲାକ୍ କଲର୍ ଆଉ ସୋଲ୍ଟା ପୁରାପୁରି ଆପଣଙ୍କୁ ଏଇ ଟାଇପ୍ର ସ୍କାଏ କଲର୍ ଦେଖିବା ପାଇଁ ମିଳିଯିବ। ବହୁତ ହି ସୁନ୍ଦର ଆର୍ଟିକଲ୍ ଗୋଟେ, ଏଇଟା ପୁରାପୁରି ଅଲଗା ଟାଇପ୍ର ହେଇଛି, ଏୟାର୍ ଜୁମ୍ ଲେଖା ହେଇଛି, ଆଉ ତା ସୋଲ୍ଟା ଅବିୟସ୍ଲି ଦେଖିପାରୁଥିବେ ଆପଣ କେତେ ସୁନ୍ଦର ହେଇଛି।
सो जो मैंने ऑब्वियसली मॉडल जानते मॉडल विषय जो नॉलेज थे जानते यार ओरिजिनल प्राइस के बट भाई स्टोर आपको बहुत ही बढ़िया प्राइस मिल जाएगा 1800 शूज र कलेक्शन सब स्टार्ट हो जाए गाइस सब इंटरेस्टिंग जिनस कौन जानते जोटा आपने क्रक्स यूज करते से क्रक्स प्राइस मार्केट में 1200, 1100, 1300 एम सब चलती बट भाई स्टोर को जब आसुच्च खास कर गणेश पूजा ऑफर रे आपको बोबाल प्राइस मिल मात्र 999 टकर बेस्ट क्वालिटी बेस्ट फास्ट कॉपी आइटम आपको देखा मिले मुझे आर्टिकल देखिए आस देखिए कंटेनर में तो पूरा पूरी क्रक्स ही फुल होती अच्छी जो कंटेनर देखिए सब क्रक्स पूरा पूरी फुल होती अच्छी बट आप गोटे थोड़ा क्वालिटी देखिए दूसरी देखो प्रडक्ट देखो क्वालिटी देखो गाइस गोटे थोड़ा यही टाइप्र कलेक्शन आपको देखा मिल जाव तार भी डिफरेंट डिफरेंट कलर डिफरेंट डिफरेंट स्टाइल डिजाइन आपको सब देखा मिल जाव मात्र 999 टकर गणेश पूजा फास्ट टाइम कि जेडी फैशन आपको देखा मिले मात्र 999 टकर ये टाइप्र क्रक्स तार अलग अलग कलर देखो गोटे ये टाइप्र ग्रे आउ स्काई कलर देखा मिल जाए देखो ब्लू आउ ब्लाक आपको देखा कि मिल जाए ये गोटे थोड़ा काढ़ देखिए मैंने प्रीमियम आर्टिकल सब लाइट रेट जो मैंने आगू 1300, 1500, 1700 टाँग कि मात्र 999 टकर देखा मिल जाए एथरक गणेश पूजा स्पेशल जेडी फैशन ता सहित गाइस जदि आपको अलग किसी कलर दरकार देखो गोटे ऑलिव ग्रीन भी कितने सुंदर आर्टिकलटे गोटे अच्छी ब्यूटीफुल आर्टिकल अच्छी ऑलिव ग्रीन में मात्र 999 टकर देखो लाइट रेड बेस्ट क्वालिटी आर्टिकल पिंधे बर्षा दिन जेहतु चली आराम से आपने पिंधतु जोतारे पा पशे जमी प्रोब्लेम हुए एथेरे कौन भी इश्यू हेनी आराम से रफ यूज करूँ किसी प्रोब्लेम नहीं जब कलरफुल दरकार देखो ये टाइप्र भी कलरफुल आर्टिकल देखा मिल जाए जदि आप क्रक्स लवर्स आपको लाइट रेड यूज करके बोर लगे आसटा नुआ आर्टिकल आपको दरकार था देखो प्रडक्ट मुझको देखे आपड़ देखूँ के ब्यूटिफुल पूरा भी लाटेस्ट आर्टिकल जोटा क्रक्स अच्छी से ही आर्टिकल आपको देखा मिल जाए ऑफ व्हाइट कलर आपको ऊपरटा रही है भितरटा देखो कितने सुंदर डिजाइन है कॉफी कलर आपको देखा मिल जाए भितरटा यही टाइप आपको ब्रांड डिजाइन देखा मिल जाए पूरा पूरी क्रक्स ब्रांडिंग बट एटा है फास्ट कॉपी क्वालिटी देखिए आप जापर एटा ओरिजिनल ना डुप्लिकेट भाई फास्ट कॉपी मैंने मास्टर कॉपी आर्टिकल देखा मिल जाए क्रक्स ये डिजाइनटा तो यार भी सेम डिफरेंट डिफरेंट कलर ऑप्शन आपको देखा मिल जाए किसटा कलर ऑप्शन आपको देखे दूँ मस्टर्ड येलो कलर देखो कितने यूनिक लगुच देखो कितने ब्यूटीफुल लगुच पिंधिक जी कहीं भाभी पारे नहीं आप फास्ट कॉपी पिंधि ना ओरिजिनल पिंधि यार से भाई प्राइस जो कह 1600 रुपीज प्राइस रही हो ना भाई ओनली 1600 टाँचा यार प्राइस रही है तार आउ गोटे कलर देखी दिखाँ ये टाइप्र आपको ब्राउन कलर भी देखापी कि मिल जाऊँच तो ढेर सारा कलर ऑप्शन तरह अच्छी अवेलेबल ब्लैक जो दरकार ब्लैक भी अवेलेबल अच्छी निजे आसिक निजे एक्सप्लोर करूँ मात्र 1600 टकर आगू 2200-2300 टकर बिक्री होता है आदि यार ओरिजिनल आप मार्केट कि क्रक्स साइट्रु ते 8000-9000 टाँग प्राइस आसी जाऊँगी तो आम आउ किसटा यूनिक आर्टिकल एक्सप्लोर करा जमी देख पाँच एटी किसटा यूनिक आर्टिकल थुआ होटा गोटे देखो क्रक्स अच्छी यहाँ भी सेमती व्हाइट कलर अच्छी तो यार भी सेमती ब्रांड डिजाइन अच्छी सोलटा किसी यही टाइप्र देखा मिल जाए आपको क्रक्स प्रॉपर ब्रांडिंग सहित यार भी सेमती कलरफुल आपको देखा मिल जाए डिजाइन तो एपटे मुझे देखा चाहिए देखो ब्लाक जो दरकार देखो ब्लाक भी ये टाइप्र सब आर्टिकल्स देखापी कि मिल जाए तल सोलटा बहुत ही यूनिक अच्छी खास कर बर्षा दिन स्लीप हुए लोक कम्प्लेन करते बट पूरा पूरी प्रॉपर ग्रिप रोक ये टाइप्र आपको आर्टिकल देखा मिल जाए जो हाइट टे कम से पिंधे आउट हाइट भी बढ़ी जाए तो भाई यार प्राइस के तार 1600 16 टाँग यार भी 1600 रुपीज प्राइस आसी जाऊँच तो क्रक्स जो अफर्स आपको कमी लगे डेफिनेटली आम कमेंट कर जनवे एवं आनाउंस करुच्ची आपने गिव अवे में पार्टिसिपेट करने चाहूँगी खास कर गणेश पूजा स्पेशल आम आपाई नहीं आसी फ्री गिफ्ट तो आपर कौन अच्छी वीडियो को लाइक करार अच्छी चैनल को सब्सक्राइब करार अच्छी आपंकर मन पसंद गोटे बढ़िया कमेंटा करार अच्छी वीडियो तले जो मैंने भल भल कमेंट करेंगे से मितर आम फास्ट सेकेंड थर्ड तीन जन को बाछब गोटे बेस्ट गिफ्ट दिह गिफ्टा मे बी क्रक्स हो पारे ना कि मे बी गोटे व्वाच हो पारे ना मे बी गोटे सार्ट भी हो पारे तो ऑब्वियसली आश्योर गिफ्ट आपको मिल ही मिल आम चैनल ही आम पब्लीश करूँ जो मैंने पार्टिसिपेट करके फास्ट सेकेंड थर्ड हे ना आम आम चैनल ही आनाउंस करूँ से कि जमार भी लेट करूँ जातु वीडियो को लाइक करूँ चैनल को सब्सक्राइब करने सहित गोटे भल कमेंट लिखुद जहाँफल कि आम से ही कमेंट गोटे बेस्ट कमेंट बाछबूर तीन जन तीन जन लक विनर बाछिक बढ़िया बढ़िया गिफ्ट प्रोवाइड करूँ कम्प्लीटली फ्री अफ कस्ट गारमेंट सेगमेंट को जीवा पूर्व किसी एक्सेसरीज को कवर करवा जमी देख पाँच बहुत सारा फास्ट कॉपी वॉच रो कलेक्शन आम आपई नहीं आस खास कर गणेश पूजा पाई कि मैंने कह गए पाखापाखि 500-1000 पीस भाई भाई पाखे बर्तन वॉच अच्छी अलग अलग ब्रांड तरफ आसूसी तो जदि आपने फास्ट कॉपी वॉच भी किना पाई चाहूँ अच्छा खासा रेट रे बढ़िया अफोर्डेबल प्राइस रे बढ़िया बढ़िया यूनिक फास्ट कॉपी घंटा भी किनी परिए भाई को पाखरु तो आम गोटे गोटे कवर करवा तार प्राइस भी आम ट्राए करवा कहवापी ये टाइप आपको कलेक्शन देखा मिल जाए भाई यदि यार प्राइस कह के कौन ये आप 2200 2200 टकर मिल जाए यहाँ अटोमेटिक एमती जस्ट खाली हलईदे
ଭିତରେ ଦେଖନ୍ତୁ ଘଣ୍ଟା ଚାଲିବା ଷ୍ଟାର୍ଟ ହେଇଗଲା ଆଉ ପୁରା ପୁରି ସ୍ମୁଥ୍ ମୁଭମେଣ୍ଟ ହବ ଆପଣ ଯୋଉ ମିନି ଘଣ୍ଟା ରହିଛି ନା କି ଆଜ୍ଞା ତ ଦେଖନ୍ତୁ ଯେଉଁମାନଙ୍କୁ ଟିକେ କ୍ଲାସିକ୍ ପ୍ରିମିୟମ୍ ଘଣ୍ଟା ଦରକାର ଥିଲା ସେମାନଙ୍କ ପାଇଁକି ବଢିଆ ସୁନ୍ଦର ଡିଜାଇନ୍ ଆଉ କ୍ୱାଲିଟିରେ ଆପଣ ଦେଖିବା ପାଇଁ ମିଳୁଛି ସବୁ କ୍ରୋନୋୟର ୱାର୍କିଂ ରହିବ ଯଦି ଭାଇ ପ୍ରାଇସ୍ କହିବେ କେତେ କ'ଣ ରହିବ ପ୍ରାଇସ୍ ଆପଣଙ୍କୁ ଏଇଟା 2000 ମିଳିଯିବ ତ ଦେଖନ୍ତୁ ତାର ତିନି ତିନିଟା କଲର୍ ଅପସନ୍ ଦେଖିବା ପାଇଁକି ଆପଣଙ୍କୁ ମିଳିଯିବ ଏଇଟା ବହୁତ ହି ପ୍ରିମିୟମ୍ ବ୍ରାଣ୍ଡ ତରଫରୁ ଆପଣ ଦେଖିବା ପାଇଁ ମିଳିଯାଉଛି ତ ଏଇଟା ଯେମିତି ଜଷ୍ଟ ଖାଲି ସେକ୍ କରିଦେବେ ଦେଖନ୍ତୁ ଭିତରେ ମେକାନିକାଲ ୱାଚ୍ ଚାଲିବା ଷ୍ଟାର୍ଟ ହେଇଗଲା ଆଉ ଫଙ୍କସନ୍ ପୁରା ପ୍ରପର୍ଲି କରିବା ଷ୍ଟାର୍ଟ ହେଇଗଲା ଆଜ୍ଞା ଆପଣ ଯେତେକ ଘଣ୍ଟା ଏଠି ଦେଖୁଛନ୍ତି ସବୁଠୁ ଯଦି ଆପଣ ପ୍ରିମିୟମ୍ଟା ୱାଚ୍ କେଉଁଟା କହିବେ ଯେଉଁଟା ଆପଣ ସେଇଟା ଧରିଲେ ସେ ସ୍କୋୟାର ଡାଇଲ୍ ବାଲା ମେକାନିକାଲ ଆଜ୍ଞା ଏଇଟା ପୁରା ସେରାମିକ୍ ରହିବ ଆଉ ୟାର ଫଙ୍କସନାଲିଟି ବି ବହୁତ ବଢିଆ ଏଇଟା ଗୋଟେ ଦେଖନ୍ତୁ ରାଉଣ୍ଡ ଡାଇଲ୍ ଅଛି ସେମିତି ମେକାନିକାଲ ୱାଚ୍ ମେକାନିକାଲ ୱାଚ୍ କହିବେ ବୋଲେ ବହୁତ ସାରା ଅଛି ଆପଣଙ୍କ ପାଖରେ ବହୁତ କଲେକ୍ସନ୍ ମେକାନିକାଲର ଅଛି ମୋ ପାଖରେ ଓକେ ଚେନ୍ରେ ଆପଣ ପାଇପାରିବେ ବେଲ୍ଟରେ ଆପଣ ପାଇପାରିବେ ବହୁତ ଗୁଡ଼ିଏ କଲେକ୍ସନ୍ ଅଲରେଡ଼ି ବି ମୋ ପାଖକୁ ଆସିଛି ଷ୍ଟକ୍ରେ ଓକେ କିନ୍ତୁ ଏପର୍ଯ୍ୟନ୍ତ ସେଇଟା ଟ୍ରାନ୍ଜିଟ୍ରେ ଅଛି ଆସିକି ମୋ ପାଖରେ ପହଞ୍ଚିନି ହୁଏତ ଭିଡ଼ିଓ ରିଲିଜ୍ ହେଲା ବେଳକୁ ସେଗୁଡ଼ାକ ଆସିକି ମୋ ଷ୍ଟୋର୍ରେ ଅଲମୋଷ୍ଟ ପହଞ୍ଚି ଯାଇପାରିଥାଏ ଓକେ ମେକାନିକାଲ ଦେଖନ୍ତୁ ଯଦି ଆପଣଙ୍କୁ ଲେଦର ବ୍ୟାଣ୍ଡ ଦରକାର ଥାଏ ଦେଖନ୍ତୁ ଏଇଟା ପୁରା ଲେଦର ବ୍ୟାଣ୍ଡ ତା ସହିତ ଏଇଟା ପୁରା ୱାଚ୍ ଅଛି ବ୍ରାଣ୍ଡିଂ ବି ଭିତରେ ପୁରା ପ୍ରପର୍ଲି ମିଳିଯିବ ହଲେଇ ଦେବେ ଦେଖନ୍ତୁ ଏଇଟା ବି ସେମିତି ମେକାନିକାଲ ୱାଚ୍ ଅଛି ଚାଲିଆ ଷ୍ଟାର୍ଟ ହେଇଗଲା ତ ୟାର ଭାଇ ଲେଦର ବ୍ୟାଣ୍ଡ ଗୁଡ଼ାକର ପ୍ରାଇସ୍ କେତେ କ'ଣ ଏଇଟା ସେ 2200 ଆପଣ ପାଇଯିବେ 2200 ଟଙ୍କାରେ ମିଳିଯିବ ଦେଖନ୍ତୁ ତାର ଅଲଗା ଅଲଗା ଡିଜାଇନ୍ ଅଲଗା ଅଲଗା ଲେଦର ବ୍ୟାଣ୍ଡରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ପୁରା ପୁରି ପ୍ରିମିୟମ୍ କ୍ୱାଲିଟିର ଯେଉଁଟା ଏବେ ଭାଇ ଦେଖାଉଛନ୍ତି ୟାର ପ୍ରାଇସ୍ ଏବେ ଅଫର୍ ପ୍ରାଇସ୍ ଚାଲିଛି ଏଇଟା ଆକ୍ଚୁଆଲି ପୂର୍ବରୁ ବିକ୍ରି ହେଉଥିଲା 2800 2000 କିନ୍ତୁ ଏବେ ଏଇଟା ମୋ ପାଖରେ ଆପଣ ପାଇଯାଇପାରିବେ ଓନ୍ଲି 999 999 ଟଙ୍କାରେ 999 ଟଙ୍କାରେ ଏଇ ୱାଚ୍ଟା ଆପଣ ପାଇଯାଇପାରିବେ ଜି ସକ୍ର ସେମିତି ବଢିଆ ବଢିଆ କଲେକ୍ସନ୍ ଆପଣଙ୍କୁ ସବୁ ଦେଖିବା ପାଇଁ ମିଳିଯିବ ଭାଇ ଜି ସକ୍ର ଯଦି କହିବା ପ୍ରାଇସ୍ କେତେରୁ କ'ଣ ଷ୍ଟାର୍ଟିଂ ହେଉଛି ଆଉ କେତେ ବନ୍ଦ ଯାଉଛି ଜି ସକ୍ର ଯଦି ଆପଣ ମୋତେ ପଚାରିବେ ତାହେଲେ 600ରୁ ଆପଣଙ୍କୁ 1300 ଭିତରେ ପାଇଯାଇପାରିବେ ଓକେ ଆଉ 600 କଲେକ୍ସନ୍ ଯେଉଁଟା ଆପଣ ଫାର୍ଷ୍ଟ ଲାଇନ୍ ଦେଖୁଛନ୍ତି ସବୁ ହଁ 600 ପାଇଯାଇପାରିବେ ଇଏ ତିନିଟା ଆପଣଙ୍କୁ 600 ଏଇଟା ଆପଣ ୱାଲ୍ ଟାଇମର୍ଟା ପାଇବେ 1000 କୋଉଟା ଏଇଟା ୱାଲ୍ ଟାଇମର୍ ହଁ ୱାଲ୍ ଟାଇମର୍ ଗୁଡ଼ାକ ତାର ବହୁତ ଗୁଡ଼ାଏ ଡିଫରେଣ୍ଟ କଲର୍ସ ବି ଅଛି ଯେଉଁଗୁଡ଼ାକି ଡିସପ୍ଲେରେ ଲାଗିନି ଓକେ ତାର ବହୁତ ଗୁଡ଼ାଏ ମଲ୍ଟି କଲର୍ ଗୁଡ଼ାକ ମୋ ପାଖରେ ଆଭେଲେବୁଲ୍ ଅଛି ଏଇଟା 1000 1000 ଆଉ ଏଇଟା ଯେଉଁଟା ମୋ ହାତରେ ଏଇଟା ଆପଣଙ୍କୁ 600 600 ଆଜ୍ଞା ତ ଡିଫରେନ୍ସ ଦେଖନ୍ତୁ ଆପଣ ଆସିକି ମାଗିଦେବେ ନହେଲେ ଭାଇ ଏଇଟାକୁ 600 ଟଙ୍କା ଦିଅନ୍ତୁ ଏଇଟାକୁ ତ ସେଥିପାଇଁ କି କ୍ୱାଲିଟି ନେଇକି ଆପଣଙ୍କୁ ପ୍ରଡକ୍ଟର ପ୍ରାଇସ୍ ସବୁ ରହିଯିବ ତାପରେ ଯେଉଁଟା ଆପଣ ଏଇଟା ବି ଆପଣ ଯେଉଁଟା ଦେଖୁଛନ୍ତି ଏଇଟା ବି ୱାଲ୍ ଟାଇମର୍ଟା ଆପଣଙ୍କୁ ଏଇଟା ବି 1000 ହିଁ ମିଳିବ 1000 ରୁପିସ୍ 1000 ମିଳିବ ଆଉ ଯେଉଁ ବେଲ୍ଟ ୱାଚ୍ଟା ଆପଣ ଦେଖୁଛନ୍ତି ସେଇଟା ଜି ସକର ସେଇଟା ଜିଏ 2100 ମଡେଲ୍ଟା ମେଟାଲିକ୍ ପୁରା ମେଟାଲିକ୍ ଗୁଡ଼ାକ ଆପଣ ସେଇଟା ମାର୍କେଟରେ ଦେଖିବେ ଯଦି 1700-1800 ମିଳୁଛି କିନ୍ତୁ ମୋ ପାଖରେ ଆପଣ ପାଇଯାଇପାରିବେ ଓନ୍ଲି 1300 13 ଟଙ୍କାରେ ମାତ୍ର ଆଜ୍ଞା ଏଇଟା ଆପଣଙ୍କର ବହୁତ ହେଭି କ୍ୱାଲିଟିର ରହୁଛି ଏଇଟା ଆପଣଙ୍କୁ 2200 ପାଇଯାଇପାରିବେ ପୁରା ମେଟାଲିକ୍ ଅଛି ନା କି ମେଟାଲିକ୍ ଆଉ ବହୁତ ହେଭି କ୍ୱାଲିଟିର ରହୁଛି ସେଇଟା ଓକେ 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 ଠିକ୍ ଅଛି 2200 ରୁପିସ୍ ଆଜ୍ଞା ଓକେ ଦେଖନ୍ତୁ ଏମିତି ଏଇ ଟାଇପ୍ରେ ବି ଆପଣଙ୍କୁ ଡିଜାଇନର ଘଣ୍ଟା ସବୁ ଦେଖିବା ପାଇଁ ମିଳିଯିବ ଲେଦର ଷ୍ଟ୍ରାପ୍ରେ ତ ଆସନ୍ତୁ ଗାଇସ୍ ନିଜେ ଆସିକି ନିଜେ ଏକ୍ସପ୍ଲୋର୍ କରନ୍ତୁ ଯଦି ଆପଣଙ୍କୁ କିଛି ବି ଭଲ ଲାଗୁଛି କିଛି ବି ନେବା ପାଇଁ ଚାହୁଁଛନ୍ତି ନିଜେ ଆସି ଏକ୍ସପ୍ଲୋର୍ କରନ୍ତୁ ଯାହା ବି ଆପଣଙ୍କୁ ପସନ୍ଦ ଆସୁଛି ସେଇଟା ହିଁ ନିଅନ୍ତୁ ଆମେ ଆପଣଙ୍କୁ ଫୋର୍ସ କରୁନୁ କିଛି ନେବା ପାଇଁ ବିକଜ୍ ଏଇଟା ଗୋଟେ ପ୍ରମୋସନାଲ୍ ଭିଡ଼ିଓ ସେଥିପାଇଁ କି ଆମ କାମ ଆମେ କରୁଛୁ ଆପଣଙ୍କ କାମ ବି ଆପଣ କରନ୍ତୁ ଯେହେତୁ ଆପଣ ପଇସା ଦେଇ କିଣିକି ନେବେ ତାପରେ ଆମେ ଟିକେ ଦେଖାଇଦେବା ଆଉ ଟିକେ ଯେଉଁଟା ପୁରାପୁରି ହାଇପ୍ରେ ଚାଲେ ମାର୍କେଟରେ ବର୍ତ୍ତମାନ କମ୍ପାନୀ ତ ଦେଖିକି ଆପଣ ଜାଣିପାରୁଥିବେ ପ୍ରାୟ ଲୋକ ଏହାର ଫ୍ୟାନ୍ ଅଛନ୍ତି ବହୁତ ହି ବିଗ୍ ସାଇଜ୍ର ଡାଇଲ୍ ସବୁ ଆଦରେ ରହିଯାଏ ପ୍ରପର୍ କ୍ରୋନୋ ୱାର୍କିଂ ସିଲଭର ଦେଖିପାରୁଛନ୍ତି ଏଇ ଟାଇପ୍ର ବ୍ଲୁ କଲର୍ ବି ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି ଯେଉଁ ମେଟାଲ୍ ଦେଖୁଛନ୍ତି ନା ପ୍ରେମଟା ପୁରା କମ୍ପ୍ଲିଟଲି ବ୍ଲୁ କଲର୍ ଦେଖିବା ପାଇଁ ମିଳିଯାଉଛି ଭାଇ ୟାର ସେମିତି ପ୍ରାଇସ୍ କହିବା କେତେ କ'ଣ ଡିଜେଲ୍ ଗୁଡ଼ାକର ଏଇଟା ଆପଣ 2200 ପାଇଯିବେ 2200 ଟଙ୍କାରେ 2200 ଟଙ୍କା ଏଇଟା ବହୁତ ହି ପ୍ରିମିୟମ୍ କ୍ୱାଲିଟି ବହୁତ ହି ହେଭି ରହିବ ୟାର ବି କଲର୍ସ ଗୁଡ଼ାକ ଆପଣ ମୋଟରୁ ସେଠି 3-4 କଲର୍ ଦେଖୁଛନ୍ତି କିନ୍ତୁ ତାର 17-18 କଲର୍ ଆଭେଲେବୁଲ୍ ଅଛି କ୍ରୋନୋ ପ୍ରପର୍ ୱାର୍କିଂ ପ୍ରପର୍ ୱାର୍କିଂ କଲର୍ ବି ଫେଡ଼୍ ହେବାର କୌଣସି କ୍ୱେଶ୍ଚନ୍ ନାହିଁ ଏଇ ୱାଚ୍ରେ ଆଉ ଗୋଟେ ଦେଖନ୍ତୁ ପୁରାପୁରି ଗୋଲ୍ଡେନ୍ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଭିତରଟା କମ୍ପ୍ଲିଟଲି ଗୋଲ୍ଡେନ୍ ୱାର୍କ ହେଇଛି କେତେ ସୁନ୍ଦର ହେଇଛି ଦେଖନ୍ତୁ ତାପରେ ଆମେ କିଛିଟା ଅଲଗା ଆର୍ଟିକଲ୍ ଦେଖିଦେବା ଯେମିତି ଦେଖିପାରୁଛନ୍ତି ଏଇଟା ଗୋଟେ ଅଛି ଭାଇ ୟାର ପ୍ରାଇସ୍ ଭାଇ କେତେ କ'ଣ ରହିବ ଏଇଟା 1500 ରହିବ 1500 ରୁପିସ୍ ଆଜ୍ଞା ଦେଖନ୍ତୁ ୟାର ବି ପ୍ରପର୍ କ୍ରୋନୋ ସବୁ ୱାର୍କିଂ ଅଛି ଆଉ ବହୁତ ହି ପ୍ରିମିୟମ୍ କ୍ୱାଲିଟି ପ୍ରିମିୟମ୍ ଡିଜାଇନ୍ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ଯାହାଛନ୍ତି ସବୁତକ ଫାର୍ଷ୍ଟ କପି ସବୁ ଫାର୍ଷ୍ଟ କପି ଆଇଟମ୍ ଦେଖନ୍ତୁ ଏଇ ଟାଇପ୍ରେ ବି ଘଣ୍ଟା ସବୁ ଅଛି ଭାଇଙ୍କ ପାଖରେ ପାଖାପାଖି 5000 ଘଣ୍ଟା ବର୍ତ୍ତମାନ ଷ୍ଟକ୍ରେ ଅଛି ଖାସ କରି ଗଣେଶ ପୂଜା ପାଇଁକି ଆପଣମାନେ ଯେତେ ଜଲ୍ଦି ଆସିବେ ଏହିସବୁ ଘଣ୍ଟା ଗୁଡ଼ାକୁ ଏକ୍ସପ୍ଲୋର୍ କରିପାରିବେ ଆଉ ଭାଇଙ୍କ ଷ୍ଟୋର୍ରୁ କିଣିକି ନେଇପାରିବେ ସେରାମିକ୍ ଆଡ଼କୁ ଆସିବା ଯେମିତି ଦେଖିପାରୁଛନ୍ତି ଏଇ ଲାଇନ୍ଟା କମ୍ପ୍ଲିଟଲି ସେରାମିକ୍ ଅଛି ହ୍ୱାଇଟ୍ କଲର୍ ସେରାମିକ୍ ଘଣ୍ଟା ଜୀବନରେ କେବେ ୟାଦରୁ କଲର୍ ଛାଡ଼ିବନି କିନ୍ତୁ ହାତରୁ ଯଦି ପଡ଼ିବ ତାହେଲେ ଭାଙ୍ଗିଯିବ ତ ସେଟା ଧ୍ୟାନ ରଖିକି ଚାଲିବେ ଆଉ ସେରାମିକ୍ ଘଣ୍ଟାର ମାନେ ପ୍ରାଇସ୍ ବି ସେମିତି ଟିକେ ଅଧିକ ଥାଏ ଭାଇ ସେରାମିକ୍ ଗୁଡ଼ାକର ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ଆସିବ ବୋଧେ ନାଇଁ ସେଇଟା ବି ଆପଣଙ୍କୁ ସେଇ 2200 2200 ଟଙ୍କାରେ ମିଳିଯିବ ନା କି ଲେଡ଼ିଜ୍ମାନଙ୍କର ଯଦି ଘଣ୍ଟା ଦରକାର ଥିଲା ଦେଖନ୍ତୁ କେତେ ସାରା ଡିଜାଇନ୍ ଆଉ କେତେ ସାରା ଭେରାଇଟିର ଲେଡ଼ିଜ୍ମାନଙ୍କର ଘଣ୍ଟା ବି ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି ଯଦି କିଏ କାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଥିବେ କିମ୍ବା ଲେଡ଼ିଜ୍ମାନେ ଯଦି ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଥିବେ ଫାଷ୍ଟ କପି ୱାଚ୍ କମ୍ ପ୍ରାଇସ୍ରେ ଭାଇ ପ୍ରାଇସ୍ କେତେ ଗୁଡ଼ା ସବୁ ଏଗୁଡ଼ା ଆପଣ ଯାହା ବି ନେବେ ଫ୍ଲାଟ୍ 1500 ଆପଣ ପାଇଯାଇପାରିବେ ଫ୍ଲାଟ୍ 1500 ଲେଡ଼ିଜ୍ମାନଙ୍କର ଫାଷ୍ଟ କପି ନେବେ ସବୁତକ ଆପଣ ଫ୍ଲାଟ୍ 1500 ପାଇଯାଇପାରିବେ ଏଇ ଟାଇପ୍ର ଆପଣଙ୍କୁ ଡିଜିଟାଲ୍ ୱାଚ୍ ଦେଖିବା ପାଇଁ ମିଳିଯାଉଛି ବହୁତ ହି
ପ୍ରିମିୟମ୍ କ୍ୱାଲିଟିର ଅଛି, ଆପଣ ଜାଣି ଦେଖିକି ଜାଣିପାରୁଥିବେ କେଉଁ କମ୍ପାନୀର ୟାର ଏଇଟା କପି ରହିଯାଉଛି। ପୁରାପୁରି ପ୍ରପର ସବୁ ଜିନିଷ ୱାର୍କିଂ ଅଛି ଆଉ ବହୁତ ବଢ଼ିଆ କ୍ୱାଲିଟିର ଅଛି। ବ୍ୟାଣ୍ଡ ଗୁଡ଼ାକ ଦେଖନ୍ତୁ ପୁରାପୁରି ସିଲିକନ୍ ବ୍ୟାଣ୍ଡ ଅଛି, ବହୁତ ସୁନ୍ଦର କ୍ୱାଲିଟି। ଏଇଟା ପୁରା ବକ୍ସ ପ୍ୟାକିଂରେ ମିଳିଯିବ ଆପଣମାନଙ୍କୁ। ତ ଭାଇ ଯଦି କହିବା ଡିଜିଟାଲ ୱାଚ୍ ଗୁଡ଼ାକ ତାର ପ୍ରାଇସ୍ କେତେ କ'ଣ ରହିଯାଉଛି? ଡିଜିଟାଲ ୱାଚ୍ ଡିଜିଟାଲ ୱାଚ୍ଟା ଆପଣ ପାଇଯାଇପାରିବେ ଓନ୍ଲି 2000ରେ, 2000 ଟଙ୍କାରେ। ଆଜ୍ଞା, ପୂର୍ବରୁ ଆପଣ ଏଇ ୱାଚ୍ ଗୁଡ଼ାକ ପାଉଥିଲେ 2500, 2600, 3000 ଟଙ୍କାରେ। ଓକେ, କିନ୍ତୁ ଏବେ ଡିସ୍କାଉଣ୍ଟ ପରେ ଆପଣ ପାଇଯାଇପାରିବେ ଓନ୍ଲି 2000 ରୁପିସ୍ରେ ଏଇ ୱାଚ୍ ଗୁଡ଼ାକ। ତା ସହିତ ଏୟାରପୋର୍ଟ ଦରକାର ଥିଲା, ଏୟାରପୋର୍ଟରେ ବି କଲେକ୍ସନ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ଏ ଟାଇପ୍ର ଆପଣ ନେଇପାରିବେ। ଭାଇ ପ୍ରାଇସ୍ କେତେ? ଏୟାରପୋର୍ଟସ୍ଟା ଆପଣ ପାଇବେ 1500, କ୍ୱାଲିଟି ବହୁତ ବଢ଼ିଆ। ଓକେ, ଆକ୍ଟିଭ ନଏଜ୍ କ୍ୟାନସଲେସନ୍ ବି ଅଛି ଏଥିରେ। ଆଜ୍ଞା ଆଜ୍ଞା, ଠିକ୍ ଅଛି ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଫର୍ମାଲ୍ ସାର୍ଟ ଦରକାର ଥିଲା ପୁରାପୁରି ପ୍ଲେନ୍ ସଲିଡ୍ କଲର୍, ଆଉ ଆପଣମାନେ ପାର୍ଟିକୁ ପିନ୍ଧି ଯାଇପାରୁଥିବେ, ତା ସହିତ ଅଫିସ୍ ବି ପିନ୍ଧିକି ଯାଇପାରୁଥିବେ, ତାହେଲେ ଦେଖନ୍ତୁ ଏଇ ସେଗମେଣ୍ଟଟା ପୁରାପୁରି ଭାଇଙ୍କର ଅଛି। ଏଇ ଟାଇପ୍ର ଫର୍ମାଲ୍ ସାର୍ଟର କଲେକ୍ସନ୍ ମୁଁ ଆପଣଙ୍କୁ କିଛିଟା କଲେକ୍ସନ୍ ଦେଖେଇ ଦେଉଛି। କ'ଣ କ'ଣ ସବୁ କଲର୍ ଅଛି ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ୱାଇନ୍ କଲର୍ ଦେଖିବା ପାଇଁ ମିଳିଯାଉଛି। ଯଦି ଆପଣଙ୍କୁ ଅଲିଭ୍ ଗ୍ରୀନ୍ ଦରକାର ଦେଖନ୍ତୁ, ଏଇ ଟାଇପ୍ର ଅଲିଭ୍ ଗ୍ରୀନ୍ ଦେଖିବା ପାଇଁ ମିଳିଯାଉଛି। ତା ସହିତ ଦେଖନ୍ତୁ ବ୍ଲୁ କଲର୍ ଆପଣଙ୍କୁ ଏଇ ଟାଇପ୍ର ଆର୍ଟିକଲ୍ ସବୁ ଦେଖିବା ପାଇଁ ମିଳିଯିବ, ପୁରାପୁରି ସଲିଡ୍ କଲର୍। ତା ସହିତ ଅଲଗା ଅଲଗା ବ୍ରାଣ୍ଡ ଯେଉଁ ବି ମନ ପସନ୍ଦର ଆପଣମାନେ ବ୍ରାଣ୍ଡ ଚୁଜ୍ କରିକି ନେଇପାରିବେ। ତା ସହିତ ପୁରାପୁରି କ୍ୱାଲିଟି ପ୍ରିମିୟମ୍ ରହିବ, ସାଇନି ରହିବ, ଯେମିତିକି ଅଫିସ୍ରେ ପିନ୍ଧନ୍ତି ଲୋକ କିମ୍ବା ପାର୍ଟିରେ ପିନ୍ଧିବା ପାଇଁ ଚାହାନ୍ତି, ଖାସ କରିକି ଫର୍ମାଲ୍ରେ। ସେଇ ଟାଇପ୍ର ପୁରାପୁରି ୟୁନିକ୍ ଆଉ ପ୍ରିମିୟମ୍ କ୍ୱାଲିଟିର ପ୍ରଡକ୍ଟ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଫୁଲ୍ ସ୍ଲିଭ୍ରେ। ଭାଇ ଯଦି କହିବା ଏହାର ପ୍ରାଇସ୍ କ'ଣ କେତେ କ'ଣ ଆସିଯାଉଛି? ଯାହା ବି ଆପଣ ସାର୍ଟ ଦେଖାଉଛନ୍ତି ସେଗୁଡ଼ା ସବୁ ଆପଣ 599ରେ ପାଇଯାଇପାରିବେ। ଯାହା ବି ସାର୍ଟ ନେଉଛନ୍ତି, ଚେକ୍ ନିଅନ୍ତୁ, ପ୍ରିଣ୍ଟେଡ୍ ନିଅନ୍ତୁ, ଫୁଲ୍ ସ୍ଲିଭ୍ ନିଅନ୍ତୁ, ଆପଣ ଯାହା ବି ସାର୍ଟ ଦେଖୁଛନ୍ତି ସବୁ ଆପଣଙ୍କୁ ଓନ୍ଲି 600 ରୁପିସ୍, ଆଉ ହାଫ୍ ସାର୍ଟ ଯେତିକି ଦେଖୁଛନ୍ତି ସେଟା ସବୁ 500 ରୁପିସ୍ରେ ଦେଖିବା ପାଇଁ ମିଳିଯିବ। ତା ସହିତ ଗାଇ ଯଦି ଆପଣଙ୍କୁ ସାର୍ଟର କିଛିଟା ଭେରାଇଟି ଦରକାର ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ୟୁନିକ୍ ୟୁନିକ୍ କଲେକ୍ସନ ଭାଇଙ୍କ ପାଖରେ ଦେଖିବା ପାଇଁ ମିଳିଯିବ। ଏଇ ଟାଇପ୍ର ଜୁଟ୍ ମେଟେରିଆଲ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି, ଟିକିଏ ମୋଟା ଫ୍ୟାବ୍ରିକ୍ ଅଛି। ତା ସହିତ କେତେ ୟୁନିକ୍ ଆର୍ଟିକଲ ମୁଁ ଆପଣଙ୍କୁ ପାଖରୁ ନେଇକି ଦେଖେଇଦେବି। ପ୍ରଡକ୍ଟର କ୍ୱାଲିଟି ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଟାର ବି ପ୍ରାଇସ୍ ରହିବ 600 ଟଙ୍କା, 600 ରୁପିସ୍ ଯାହା ବି ଆପଣ ନେଉଛନ୍ତି ସବୁ ହେଲା 600 ରୁପିସ୍। ଆଉ ଗୋଟେ ୟୁନିକ୍ ଆର୍ଟିକଲ ଦେଖେଇଦେବା, ମାନେ କହିବାକୁ ଗଲେ ଭାଇଙ୍କ ପାଖରେ 50ରୁ 100 ଅଲଗା ଅଲଗା ଡିଜାଇନ୍ ଆଉ ଅଲଗା ଅଲଗା କ୍ୱାଲିଟିରେ ଆପଣଙ୍କୁ ସାର୍ଟ ସବୁ ଦେଖିବା ପାଇଁ ମିଳିଯାଏ। ଆସିକି ଆପଣମାନେ ଏକ୍ସପ୍ଲୋର୍ କରିବେ, ସବୁ ହେଲା ଫ୍ଲାଟ୍ 600 ରୁପିସ୍, 600 ଟଙ୍କାରେ ଦେଖିବା ପାଇଁ ମିଳିଯିବ। ଏଇଟା ଗୋଟେ ଦେଖନ୍ତୁ ୟୁନିକ୍ ଫ୍ୟାବ୍ରିକ୍ ଅଛି, ମାନେ ପିନ୍ଧିଦେବେ ପୁରା କମ୍ପ୍ଲିଟ୍ଲି କିଛି ନା କିଛି ହଟକେ ଆଉ ୟୁନିକ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏହାର ଡିଜାଇନ୍ ଦେଖନ୍ତୁ, ଏହାର କ୍ୱାଲିଟି ଆପଣମାନେ ଦେଖିକି ଜାଣିପାରୁଥିବେ। ମେଟେରିଆଲ ଯେଉଁଟା ୟୁଜ୍ ହେଇଛି, ଯେଉଁଟା ତା'ର ବି କ୍ୱାଲିଟି ପୁରାପୁରି ଅଲଗା ଟାଇପ୍ର ଦେଖିବା ପାଇଁ ମିଳିଯିବ, ବଟ୍ ପ୍ରାଇସ୍ ଫ୍ଲାଟ୍ 600 ରୁପିସ୍ ଦେଖିବା ପାଇଁ ମିଳିଯାଉଛି। ଦେଖନ୍ତୁ ଗୋଟେ ଅଲିଭ୍ ଗ୍ରୀନ୍ ଅଛି, ଏଇଟା ପୁରାପୁରି ସଲିଡ୍ କଲର୍ ରହିଯିବ, ବଟ୍ ଏଇଟା RFD ମେଟେରିଆଲ ରହିବ, ଯେଉଁଟା ପୁରାପୁରି ସଲିଡ୍ ମୋଟା ଟାଇପ୍ର ଟିକେ ଆର୍ଟିକଲ୍ଟା ଥାଏ, ବଟ୍ ପୁରାପୁରି ପିଓର କଟନ୍ ଆଇଟମ୍, ସିଙ୍ଗଲ ପକେଟ୍ରେ ରହିଯିବ। ତା ସହିତ ଏଇଟା ବି ପ୍ରାଇସ୍ ଆପଣଙ୍କୁ ମିଳିଯିବ 600 ଟଙ୍କା, ମାନେ କହିବାକୁ ଗଲେ ଫୁଲ୍ ସ୍ଲିପ୍ର ଯାହା ବି ଭାଇଙ୍କ ପାଖରେ ଅଛି, ହରେକ ମାଲ 600 ରୁପିସ୍, ସବୁ ଆପଣଙ୍କୁ ଫ୍ଲାଟ୍ 600 ରୁପିସ୍ରେ ଦେଖିବା ପାଇଁ ମିଳିଯାଉଛି। ତା ସହିତ ଯଦି ଚେକ୍ ଆର୍ଟିକଲ୍ ଦରକାର ଦେଖନ୍ତୁ, ଏଇ ଟାଇପ୍ର ଚେକ୍ରେ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ସାର୍ଟ୍ରେ ଆର୍ଟିକଲ୍ ଅଲ୍ ଓଭର ପ୍ରିଣ୍ଟ ବା ଅଲ୍ ଓଭର ଚେକ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଫ୍ଲାଟ୍ 600 ରୁପିସ୍ରେ। ଟିକେ ୟୁନିକ୍ ଆଡ଼କୁ ଯିବା, ଯେମିତି କରୁଛନ୍ତି ଏଇ ଟାଇପ୍ର ୟୁନିକ୍ ଆର୍ଟିକଲ୍ ବି ଦେଖିବା ପାଇଁ ମିଳିଯିବ। ଏଇଟା ବି ସେମିତି ଟିକେ ଅଲଗା ଟାଇପ୍ର ରହିବ, ଏମ୍ବୋଜ୍ ୱାର୍କ ହେଇଛି ବା ଜୁଟ୍ ମେଟେରିଆଲ ବି ଆପଣମାନେ ଏହାକୁ କହିପାରିବେ। ପାଖରୁ ଆଣି ଦେଖିବା ପାଇଁ ଚାହିଁବି, ମେଟେରିଆଲଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେଉଁ ଟାଇପ୍ର ଅଛି। ପୁରାପୁରି ଡିଫରେଣ୍ଟ ହଟକେ ମେଟେରିଆଲ ରହିବ, ୟାର ବି ପ୍ରାଇସ୍ ସେଇ 600 ଟଙ୍କା। ଆସିକି ଏଠି ଆପଣଙ୍କୁ ବାର୍ଗେନିଂ କରିବା ପାଇଁ ପଡ଼ିବନି କିମ୍ବା ପ୍ରାଇସ୍ ପଚାରିବା ପାଇଁ ପଡ଼ିବନି, ଯାହା ବି ଆପଣମାନେ ସାର୍ଟ ଦେଖୁଛନ୍ତି ଉଠାନ୍ତୁ, 600 ଟଙ୍କା ପେ କରିକି ପଳାନ୍ତୁ। ତ ଏଇ ଟାଇପ୍ର ଡିଜାଇନର ସାର୍ଟ ସବୁ ବି ଆପଣଙ୍କୁ ଓନ୍ଲି 600 ରୁପିସ୍ରେ ଦେଖିବା ପାଇଁ ମିଳିଯିବ। ଏତିକି କଲେକ୍ସନ ଆମେ ତ କିଛିଟା ମୋ ଆଖି ଆଗକୁ ଯାହା ଆସୁଛି ମୁଁ ଆପଣଙ୍କୁ ଦେଖାଉଛି, ବଟ୍ ଥାଉଜେଣ୍ଡସ୍ ଅଫ୍ କଲେକ୍ସନ ଆପଣଙ୍କୁ ଭାଇଙ୍କ ଷ୍ଟୋର୍ରେ ଦେଖିବା ପାଇଁ ମିଳିଯିବ। ଜେଡି ଫ୍ୟାସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଯଦି ଆପଣଙ୍କର ନିଡ୍ ଥିଲା ସାର୍ଟ, ତାହେଲେ ଡେଫିନେଟଲି ମାଡ଼ି ଆସନ୍ତୁ ଗୋଟେ ଜେଡି ଫ୍ୟାସନ୍। ତା ସହିତ ଗାଇସ୍ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ସବୁ ବ୍ରାଣ୍ଡରେ ଆଭେଲେବୁଲ୍ ଅଛି, ଯେଉଁ ବି ବ୍ରାଣ୍ଡ ଖୋଜିବେ ସବୁ ବ୍ରାଣ୍ଡ ଅଛି। ବ୍ରାଣ୍ଡ ନା ଆମେ ଭିଡ଼ିଓରେ ନେଇପାରୁନୁ, ବଟ୍ ଯଦି ଆପଣଙ୍କୁ ଦରକାର ତାହେଲେ ସବୁ ବ୍ରାଣ୍ଡରେ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ଏହାର ବି କ୍ୱାଲିଟି, ଡିଜାଇନ୍, ଟେକ୍ସଚର୍ ଆପଣମାନେ ଦେଖିକି ଜାଣିପାରିବେ। ଦେଖନ୍ତୁ ଏଇଟା ବି ସେମିତି ଚେକ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଓନ୍ଲି 600 ରୁପିସ୍ ଫୁଲ୍ ସ୍ଲିପ୍। ଭାଇ ସବୁ ସାଇଜ୍ ମିଳିଯିବ? ସବୁ ମିଳିଯିବ ଆପଣଙ୍କୁ, ସ୍ମଲ୍, ମିଡ଼ିୟମ୍, ଲାର୍ଜ, ଏକ୍ସେଲ୍, ଅପ୍ ଟୁ ଡବଲ୍ ଏକ୍ସେଲ୍ ପର୍ଯ୍ୟନ୍ତ ଆପଣ ପାଇଯାଇପାରିବେ। ଓକେ, ଯଦି ଫର୍ମାଲ୍ ଅଫିସ୍ ଗୋଇଂ ଦରକାର, ପୁରାପୁରି ପ୍ଲେନ୍ କଟନ୍ ଆପଣଙ୍କୁ ଦରକାର ଅଛି, ଏଇ ଟାଇପ୍ର ବି ସାର୍ଟର କଲେକ୍ସନ୍ ଅଛି। ଏଇଟା ବି ଦେଖନ୍ତୁ କେତେ ପୁରାପୁରି ପିଓର କଟନ୍ ଆଇଟମ୍, ଆଉ ଟିକେ ଆପଣଙ୍କୁ ଖଦି ଖଦି ଟାଇପ୍ର ଫିଲ୍ ହେବ, ଯେଉଁଟାକି ରିଚ୍ ଲୁକ୍ସ ଆଣେ କୌଣସି ବି ସାର୍ଟରେ, ସେଇଟା ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଓନ୍ଲି 600 ରୁପିସ୍ରେ। ଗାଇ ଯଦି ଆପଣଙ୍କୁ ହାଫ୍ ସ୍ଲିପ୍ ସାର୍ଟ ଦରକାର ଥିଲା, ଦେଖନ୍ତୁ ଭାଇଙ୍କ ପାଖରେ ବହୁତ ସାରା ବଢ଼ିଆ ବଢ଼ିଆ ହାଫ୍ ସ୍ଲିପ୍ ସାର୍ଟର କଲେକ୍ସନ ଦେଖିବା ପାଇଁ ମିଳିଯିବ, ଯେଉଁଟାର ପ୍ରାଇସ୍ ରହିବ ଫ୍ଲାଟ୍ 500 ରୁପିସ୍, 500 ଟଙ୍କାରେ ଆପଣ ଯେକୌଣସି ହାଫ୍ ସ୍ଲିପ୍ ସାର୍ଟ ନେଇପାରିବେ ଭାଇଙ୍କ ପାଖରୁ କିଣିକି। ତ ମୁଁ କିଛି ଆର୍ଟିକଲ୍ ଦେଖିଦେଉଛି, ଦେଖନ୍ତୁ ପୁରାପୁରି ସଲିଡ୍ ଜୁଟ୍ ମେଟେରିଆଲ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ହାଫ୍ ସ୍ଲିପ୍ ସାର୍ଟ, ଯେଉଁଟାକି ଆପଣଙ୍କୁ ମିଳିଯିବ ଓନ୍ଲି 500 ଟଙ୍କା, 500 ରୁପିସ୍ ଫ୍ଲାଟ୍ ରହିବ, ଆଉ କଲର୍ ବି ପୁରାପୁରି ସଲିଡ୍ ରହିବ। ବହୁତ ସାରା କଲର୍ ଅଛି, ମୁଁ ଆପଣଙ୍କୁ କିଛିଟା ଲିମିଟେଡ୍ ଆର୍ଟିକଲ୍ ହିଁ ଦେଖାଉଛି। ଅଦରୱାଇଜ୍ ଯଦି ଆପଣ ନିଜେ ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛନ୍ତି, ନିଜେ ଆସନ୍ତୁ। ତଳ ଲେନ୍ଟା କମ୍ପ୍ଲିଟ୍ଲି ଜୁଟ୍ ମେଟେରିଆଲର, ତା ସହିତ ହାଫ୍ ସ୍ଲିପ୍, ବ୍ୟୁଟିଫୁଲ୍ କ୍ୱାଲିଟି,
500 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ଖାସ ଗଣେଶ ପୂଜା ପାଇଁକି। ପ୍ରିଣ୍ଟେଡ୍ ଦରକାର ଦେଖନ୍ତୁ, ଅଲ୍ ଓଭର ପ୍ରିଣ୍ଟରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଏଇ ଟାଇପ୍ର ହାଫ୍ ସ୍ଲିଭ୍ ସାର୍ଟ, ଯେଉଁଟାକି ପୁରା ପୁରା ଏଇ ଟାଇପ୍ର ମାନେ ସ୍ମୁଥ୍ ମେଟେରିଆଲ ରହିବ, ଆରାମସେ ଆପଣମାନେ ପିନ୍ଧିପାରିବେ, ଗରମ ହେବନି, ପୁରା ପୁରି ବଢ଼ିଆ ମେଟେରିଆଲ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଏଇଟା ସବୁ 500 ରୁପିଜ୍ ଫ୍ଲାଟ 500 ଟଙ୍କାରେ ଦେଖିବା ପାଇଁକି ମିଳିଯିବ। ତା ସହିତ ଆଉ ଥରେ ଆପଣଙ୍କୁ କହିଦେଉଛି, ଯେଉଁମାନେ ଭଲ ଭଲ କମେଣ୍ଟ ଦେବେ ଭାଇଙ୍କ ଭିଡ଼ିଓ ତଳେ, ସେମାନଙ୍କୁ ବଢ଼ିଆ ଗିଫ୍ଟ ମିଳିବା ପାଇଁ ଯାଉଛି। ମେ ବି ଗୋଟେ କ୍ରକ୍ସ ହେଇପାରେ, ମେ ବି ଗୋଟେ ଆପଣଙ୍କୁ ଘଣ୍ଟା ମିଳିପାରେ, ଅଦରୱାଇଜ୍ ଗୋଟେ ସାର୍ଟର କଲେକ୍ସନ ଦେଖିବା ପାଇଁ ମିଳିଯାଇପାରେ। ତ ଡେଫିନେଟଲି ଭୁଲିବେନି, ଜମାରେ ବି ଭୁଲନ୍ତୁନି, ଯାଆନ୍ତୁ ଗୋଟେ ବଢ଼ିଆ କମେଣ୍ଟ ଏ ଭିଡ଼ିଓ ତଳେ ଦେଇଦିଅନ୍ତୁ। ଫାଇନାଲି ଗାଇସ୍, ଆମେ ଷ୍ଟାର୍ଟ କରିବା ଟି ସାର୍ଟର କଲେକ୍ସନ। ଟି ସାର୍ଟ ଯେମିତି ଆପଣ ଜାଣିଛନ୍ତି ମାର୍କେଟରେ ବର୍ତ୍ତମାନ ଡ୍ରପ୍ ସୋଲର ବହୁତ ଡିମାଣ୍ଡ ଚାଲିଛି, ସମସ୍ତେ ଡ୍ରପ୍ ସୋଲର ହିଁ ପିନ୍ଧୁଛନ୍ତି। ତ ଡ୍ରପ୍ ସୋଲରରେ ବଢ଼ିଆ ବଢ଼ିଆ କଲେକ୍ସନ ଭାଇଙ୍କ ପାଖରେ ଅଛି, ଏ ଟାଇପ୍ର ବ୍ୟାକ୍ ପ୍ରିଣ୍ଟ, ଆନିମ୍ ପ୍ରିଣ୍ଟ ଡ୍ରପ୍ ସୋଲର ଭାଇଙ୍କ ପାଖରେ ମିଳିଯିବ। ଭାଇ ପ୍ରାଇସ୍ କେତେ କୁହନ୍ତୁ? ଡ୍ରପ୍ ସୋଲର ଆପଣ ଯାହା ବି ଦେଖୁଛନ୍ତି ସବୁତକ ପ୍ରିମିୟମ କ୍ୱାଲିଟି ରହିବ, ତାର ଯେଉଁ ପ୍ରିଣ୍ଟିଂ ଗୁଡ଼ାକ ରହୁଛି ବି ସେଗୁଡ଼ାକ ଫାଟିବନି, ଆପଣ ଯଦି ୱାଶ୍ ବି କରୁଛନ୍ତି ବା ତାକୁ ଯଦି ମାନେ ଧୋଇଲା ପରେ ଚିପୁଡ଼ୁଛନ୍ତି ବି ସେ ଫାଟିବନି। ଓକେ, ଇଆର ପ୍ରାଇସ୍ ଯଦି ଆପଣ ମୋତେ ପଚାରିବେ ତାହେଲେ ଇଆର ପ୍ରାଇସ୍ 499 ରହିବ, ଓନ୍ଲି 499 ଟଙ୍କା। ଆଜ୍ଞା, ଯାହା ବି ଡ୍ରପ୍ ସୋଲର ସବୁ ଯାହା ବି ଆପଣ ଯୋଉଟା ବି ଡ୍ରପ୍ ସୋଲର ନେବେ ସେଇଟା 499 ରେ ପାଇଯାଇପାରିବେ। ନାରୁଟୋ ସାଇଜେସ୍ ଯଦି ଆପଣ ମୋତେ ପଚାରିବେ ତାହେଲେ MLXL XXL ରେ ପାଇଯାଇପାରିବେ। ଓକେ, ଦେଖନ୍ତୁ କେତେ ସାରା ଡିଜାଇନ୍ ଅଛି, ସଲିଡ୍ କଲର୍ରେ ବି ଆପଣଙ୍କୁ ଡ୍ରପ୍ ସୋଲର ଦେଖିବା ପାଇଁ ମିଳିଯିବ। ତ ନିଜେ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ ଏଇ ଟାଇପ୍ର ବି ଦେଖନ୍ତୁ, ସ୍ଲିଭ୍ରେ ବି ଏଇ ଟାଇପ୍ର ବ୍ୟାକ୍ ବ୍ଲାକ୍ର ପ୍ୟାଚ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ଏଇ ଟାଇପ୍ର ବି ଡ୍ରପ୍ ସୋଲର ମିଳିବାକୁ ଦେଖିବା ପାଇଁ ମିଳିଯିବ। ସବୁ ହେଲା 499 ରୁପିଜ୍ ଏବେ ଆମେ ଷ୍ଟାର୍ଟ କରିବା ରାଉଣ୍ଡ ନେକ୍ ଫୁଲ୍ ସ୍ଲିଭ୍ ଟି ସାର୍ଟର କଲେକ୍ସନ। ଯେମିତି ଦେଖୁଛନ୍ତି ଲାଇନ୍ଟା ପୁରା ପୁରା ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆଉ ଡିଜାଇନ୍ର ଆର୍ଟିକଲ୍ ସବୁ ଦେଖିବା ପାଇଁ ମିଳିଯାଉଛି। ତ ମୁଁ କିଛିଟା ଆର୍ଟିକଲ୍ ଆପଣଙ୍କୁ ଦେଖେଇ ଦେଉଛି, ଯେମିତି ଦେଖୁଛନ୍ତି ଏଇ ଟାଇପ୍ର ପୁରା ପୁରି ଆମର ଆପଣଙ୍କର ଯେଉଁ ୱାଶ୍ ରୁହେନି କି, ବଢ଼ିଆ ପ୍ରିମିୟମ୍ ୱାଶ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ରାଉଣ୍ଡ ନେକ୍ ଅଛି, ତା ସହିତ ଫୁଲ୍ ସ୍ଲିଭ୍ରେ ବି ଦେଖିବା ପାଇଁ ମିଳୁଛି, ଅଲଗା ଅଲଗା ବ୍ରାଣ୍ଡ୍ର ଅଛି, ଦେଖିକି ଜାଣିପାରୁଥିବେ। ଡିଜାଇନ୍ ଗାଇଜ୍ ମୁଁ ଗୋଟେ ଥର ପାଖରୁ ଆସି ଦେଖିବା ପାଇଁ ଚାହିଁବି, ପୁରା ପୁରି ବ୍ୟୁଟିଫୁଲ୍ ଡିଜାଇନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି, ପ୍ୟାଟର୍ଣ୍ଣଟା ବି ବହୁତ ହି ସୁନ୍ଦର ଅଛି। ପ୍ରାଇସ୍ ଭାଇ ଯଦି କହିବେ କେତେ କ'ଣ ରହିଯାଉଛି? ଆର ପ୍ରାଇସ୍ ଏଗୁଡ଼ାକ ଆପଣ ସବୁତକ ଏସିଡ୍ ୱାଶ୍ ଅଛି, ହେଭି କ୍ୱାଲିଟି ରହିବ, ହୁଏତ ଭିଡ଼ିଓର ଜଣାପଡ଼ୁନଥିବ କିନ୍ତୁ ଯଦି ଆସିକି ଭାଇମାନେ ଦେଖିବେ ଷ୍ଟୋର୍ରେ ଜାଣିପାରିବେ ଏହାର କ୍ୱାଲିଟି କ'ଣ। ଏହାର ପ୍ରାଇସ୍ ହେଉଛି 499 ଟଙ୍କା। ଫାଷ୍ଟ କପି ବ୍ରାଣ୍ଡେଡ୍ ଦରକାର ଥିଲା, ମୁଁ କିଛିଟା ଆର୍ଟିକଲ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ ହାଫ୍ ସ୍ଲିଭ୍ରେ ରାଉଣ୍ଡ ନେକ୍ରେ ଅଛି, ତା ସହିତ ଆପଣମାନେ ବ୍ରାଣ୍ଡ ଦେଖିକି ଜାଣି ହିଁ ପାରୁଥିବେ। ଏଇ ଟାଇପ୍ର ବ୍ରାଣ୍ଡ ଦେଖିବା ପାଇଁ ମିଳିଯିବ, ଏଇ ଟାଇପ୍ର ଟ୍ୟାଗ୍ ଦେଖିବା ପାଇଁ ମିଳିଯିବ, ଭିତରେ ଏଇ ଟାଇପ୍ର ବ୍ରାଣ୍ଡିଂ ଦେଖିବା ପାଇଁ ମିଳିଯିବ ଭାଇ। ବଟ୍ ଆପଣମାନେ ଯଦି ନେବା ପାଇଁ ଚାହୁଁଥିଲେ ଆସିପାରିବେ। ଭାଇ ପ୍ରାଇସ୍ କେତେ କୁହନ୍ତୁ? ଇଏର ରାଉଣ୍ଡ ନେକ୍ ଟି ସାର୍ଟ ଆପଣ ଯାହା ବି ଦେଖୁଛନ୍ତି ସେଗୁଡ଼ା ସବୁତକ ପିଓର କଟନ୍ରେ ଆପଣଙ୍କୁ ମିଳିବ। ଓକେ, ତାର ପ୍ରାଇସ୍ ବିଷୟରେ ଯଦି ମୋତେ ପଚାରିବେ ତାହେଲେ ଆପଣଙ୍କୁ 350 ଫ୍ଲାଟ୍ 350 ପାଇଯାଇପାରିବେ। ଫ୍ଲାଟ୍ 350 ରୁପିଜ୍ 350 ତାହେଲେ ସ୍ମଲ୍, ମିଡ଼ିୟମ୍, ଲାର୍ଜ, ଏକ୍ସେଲ୍ ଅପ୍ ଟୁ ଡବଲ୍ ଏକ୍ସେଲ୍ ପର୍ଯ୍ୟନ୍ତ ଏହାକୁ ପାଇଯାଇପାରିବେ। ଓକେ, ସବୁଯାକ କଟନ୍ ରହିଯାଉଛି, ପିନ୍ଧିବା ପାଇଁକି ବି ଭାରି କମ୍ଫର୍ଟେବୁଲ୍ ଲାଗିବ, କିଛି ବି ପସନ୍ଦ ଆସୁଛି ଭାଇଙ୍କ ଷ୍ଟୋରେଟ୍ ଆପଣମାନେ ଆସିପାରିବେ। ତ ସବୁ ସାଇଜ୍ର ପ୍ରଡକ୍ଟ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି, ଯେଉଁ ସେଗମେଣ୍ଟ ଦେଖୁଛନ୍ତି କମ୍ପ୍ଲିଟଲି ସବୁ ସାଇଜ୍ ବି ରହିଯାଉଛି। ପ୍ରାଇସେସ୍ ଯଦି ମୋତେ ଆପଣ ପଚାରିବେ ତାହେଲେ ପ୍ରାଇସ୍ ଏହାର ଫ୍ଲାଟ୍ ଆପଣଙ୍କୁ 350 ରୁପିଜ୍ରେ ମିଳିଯାଇପାରିବ। ଓକେ, ଏଗୁଡ଼ାକ ସବୁତକ ପିଓର କଟନ୍ରେ ଆପଣ ପାଇଯାଇପାରିବେ। ଓକେ, ସାଇଜେସ୍ ବିଷୟରେ ଯଦି ପଚାରିବେ ସାଇଜେସ୍ ଏହାର ସ୍ମଲ୍, ମିଡ଼ିୟମ୍, ଲାର୍ଜ, ଏକ୍ସେଲ୍ ଅପ୍ ଟୁ ଡବଲ୍ ଏକ୍ସେଲ୍ ପର୍ଯ୍ୟନ୍ତ ପାଇଯାଇପାରିବେ। କ୍ୱାଲିଟି ବି ମଧ୍ୟ ଏହାର ବହୁତ ହି ବଢ଼ିଆ ଆଉ ଫିଟିଂ ବି ଆପଣଙ୍କୁ ପୁରା ପରଫେକ୍ଟ ଫିଟିଂ ମିଳିବ। ଠିକ୍, ଯାହା ବି ଆପଣ ଦେଖାଉଛନ୍ତି ବ୍ରାଣ୍ଡ ସେତିକି ନୁହେଁ, ୟା ପରେ ବି ବହୁତ ଗୁଡ଼ିଏ ବ୍ରାଣ୍ଡ ଆଭେଲେବୁଲ୍ ରହୁଛି। ଯେହେତୁ ଭିଡ଼ିଓର ଡ୍ୟୁରେସନ୍ ବହୁତ ସର୍ଟ ରହୁଛି ତ ସବୁତକ କଭର କରିହେଉନି, କିନ୍ତୁ ଯେଉଁ ଭାଇମାନେ ରେଗୁଲାର ଅପଡେଟ୍ ଚାହୁଁଛନ୍ତି, ଯେଉଁ ଭିଡ଼ିଓ ସ୍କ୍ରିନ୍ ଉପରେ ଯେଉଁ ନମ୍ବରଟା ଡିସପ୍ଲେରେ ରହୁଛି ସେଇ ନମ୍ବରରେ ଯଦି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି ତାହେଲେ ମୁଁ ତାଙ୍କୁ ଗ୍ରୁପ୍ରେ ବି ଆଡ୍ କରିଦେବି ଆଉ ସେ ରେଗୁଲାର ଅପଡେଟ୍ସ ବି ପାଇବେ ଯାହା ଷ୍ଟୋର୍ ଆର୍ଟିକଲ୍ ଆଭେଲେବୁଲ୍ ରହିବ। ଭାଇ ପୋଲୋ ନେକ୍ ଗୁଡ଼ା କେତେ କ'ଣ ରହିଯାଉଛି? କଲର୍ ନେକ୍ ଟି ସାର୍ଟସ୍ର ପ୍ରାଇସ୍ ଗୁଡ଼ାକ ଫ୍ଲାଟ୍ ଆପଣ 550ରେ ପାଇଯାଇପାରିବେ। ଏଗୁଡ଼ା ସବୁତକ ପିଓର କଟନ୍ର ସାଇଜେସ୍, ୟାର ବି ମଧ୍ୟ ସେୟା ସ୍ମଲ୍, ମିଡ଼ିୟମ୍, ଲାର୍ଜ, ଏକ୍ସେଲ୍ ଅପ୍ ଟୁ ଡବଲ୍ ଏକ୍ସେଲ୍ ପର୍ଯ୍ୟନ୍ତ ପାଇଯାଇପାରିବେ। ଓକେ, ଏଗୁଡ଼ାରେ ସବୁ ପ୍ରପର୍ ବ୍ରାଣ୍ଡିଂ ବି ରହିଯିବ? ସବୁ ପ୍ରପର୍ ବ୍ରାଣ୍ଡିଂରେ ରହିବ, ଯେତିକି ଆମେ ଡିସପ୍ଲେରେ ଶୋ କରୁଛୁ ସେତିକି ରହିବ, ୟା ପରେ ବି ବହୁତ ଗୁଡ଼ିଏ କଲେକ୍ସନ୍ ଅଛି। ହ୍ୱାଟ୍ସଆପ୍ରେ ଯେଉଁ ଭାଇମାନେ ମୋ ସାଙ୍ଗରେ ଆଡ୍ ହେଇକି ରହିବେ ସେମାନେ ରେଗୁଲାର ଅପଡେଟ୍ସ ଗୁଡ଼ାକ ପାଇଯାଇପାରିବେ। ଠିକ୍ ଅଛି, ଏଗୁଡ଼ା ସବୁ 550, ସବୁ 550 ଫ୍ଲାଟ୍ 550ରେ ଆପଣ ପାଇଯାଇପାରିବେ। ରାଉଣ୍ଡ ନେକ୍ ଗୁଡ଼ାକ ସବୁ 500 ଟଙ୍କା, ରାଉଣ୍ଡ ନେକ୍ ଗୁଡ଼ାକ 350 ଟଙ୍କା। ଆଜ୍ଞା, ଡ୍ରପ୍ ସୋଲ୍ଡର ଗୁଡ଼ାକ ହେଉଛି 500। ଠିକ୍ ଅଛି, ଠିକ୍ ଅଛି। ତ ଯେମିତି ଦେଖିପାରୁଛନ୍ତି ବହୁତ ସାରା ବଢ଼ିଆ ବଢ଼ିଆ ଆର୍ଟିକଲ୍ସ ଅଛି, ଆପଣଙ୍କୁ ଯାହା ବି ପସନ୍ଦ ଆସୁଛି ଖାସ କରିକି ଏଇ ଟାଇପ୍ର ପୋଲୋ ନେକ୍ରେ ଭାଇଙ୍କ ପାଖକୁ ଆସିକି ଆପଣମାନେ କିଣିକି ନେଇପାରିବେ। ଆଉ କିଛିଟା ଆର୍ଟିକଲ୍ ଦେଖିଦେଉଛି, ତାପରେ ଆମେ ୱାଇଣ୍ଡ ଅପ୍ କରିବା। ଦେଖନ୍ତୁ ଏଇ ଟାଇପ୍ର ପୋଲୋ ନେକ୍ ଅଛି, ପୋଲୋ ନେକ୍ରେ ଯଦି ଅଲଗା କିଛି ଆର୍ଟିକଲ୍ ଦେଖିବାର ଥିଲା ଦେଖନ୍ତୁ, ଉପରେ ବି ବହୁତ ସାରା ବଢ଼ିଆ ବଢ଼ିଆ ପୋଲୋ ନେକ୍ର ଆର୍ଟିକଲ୍ସ ଆପଣଙ୍କୁ ସବୁ ଦେଖିବା ପାଇଁ ମିଳୁଛି। ଏଗୁଡ଼ାକର ଭାଇ ପ୍ରାଇସ୍ କେତେ? ସ୍ପୋର୍ଟସ୍ର କଲର୍ ନେକ୍ ଟି ସାର୍ଟ ଗୁଡ଼ାକ ଏଗୁଡ଼ା ସବୁତକ ଆପଣ 450ରେ ପାଇଯାଇପାରିବେ। 450? ଆଜ୍ଞା, ତା ଦେହରେ ବି ତାର ବଡ଼ିରେ ଟେକ୍ସଚର୍ ଗୁଡ଼ାକ ଅଛି, ହୁଏତ ଭିଡ଼ିଓରେ ଏତେ ପ୍ରମିନେଣ୍ଟଲି ଦେଖାଯାଉନଥିବ କିନ୍ତୁ ବହୁତ ବଢ଼ିଆ କ୍ୱାଲିଟି ପ୍ରିମିୟମ୍ ଲୁକ୍ସ ରହିବ ଆଉ ପିନ୍ଧିବାକୁ ବି ମଧ୍ୟ ବହୁତ ସ୍ମୁଥ୍ ଫିଲ୍ ଆସିବ। ଓକେ ଓକେ ଓକେ, ଠିକ୍ ଅଛି। ତାର ବି ଅଲଗା ଅଲଗା କଲର୍ ଯେମିତି ଦେଖିପାରୁଛନ୍ତି ବହୁତ ସାରା କଲର୍ସ ଅପ୍ସନ୍ ଦେଖିବା ପାଇଁ ମିଳିଯାଉଛି ଏଇ ସ୍ପୋର୍ଟସ୍ ଫ୍ୟାବ୍ରିକ୍ର ପୋଲୋ ନେକ୍ ଟି ସାର୍ଟ ଗୁଡ଼ାକରେ।
तो डेफिनेटली आसीपारे आउ 450 रुपीज मात्र 450 टकर एक्सप्लोर करके ये टाइप आर्टिकल सब किणिक भाई पाखु नहीं पारे गाइज देखते स्पोर्ट्स फैब्रिक्र जब आपको किसी दरकार टी सर्ट होगा हाफ पैंट होगा सेटा भी भाई पाखे आवेलेबल अच्छी पुणी प्रपर फास्ट कॉपी ब्रांडिंग आपको मिल जापर भाई एगुटा सब प्राइस के सब आप 350 पाई पारे 350 टाँग आज्ञा देखो कम्प्लीटली स्पोर्ट्स फैब्रिक रही है जिम जाऊँ कि जगिंग वाकिंग करें आसपारे आसिक नहीं पारे पूरा पूरी सुपर स्ट्रेचेबल भाई जितने टाणी पारे चिरीबन भाई टाणिले ना चिरीबन ओके तो मात्र 350 टकर पाई बढ़िया बढ़िया आर्टिकल एगुड़ा सब आपको देखापी कलर वेरिएंट आपको तथा नाइन मैंने आप 12-14 कलर वेरिएंट आपे ओके आपठू मैंने किसीटा पाँच कि तरह टोटाल आप 12-14 कलर्स पाई पारे ठीक अच्छे ठीक अच्छे एगुटा सब राउंड नेक टी सर्ट गुड़ाक एगुड़ा भाई एगुड़ा फुल स्लीव स्पोर्ट्स टी सर्ट गुड़ाक एगुड़ा आप 350 पाई पारे ठीक अच्छे देखो ये टाइप फुल स्लीव रही जाए तो निजे आसत निजे एक्सप्लोर करते गाइज आदि आम कि टाइप देखे पार यार भी प्राइस के सेटा आपण से 350 350 टका आज्ञा ठीक अच्छे ठीक अच्छे आदि आम पैंट कथा कह पैंट गुड़ाक प्राइस के पैंट गुड़ाक आप सिंगल लेयर एनएस लाइक्रा गुड़ाक युवा आपजे पारे फ्लाट 300 रुपीज 299 पाइबे 299 रुपीज आज्ञा यार भी बहुत गुड़े मल्टीपुल कलर्स गुड़ाक आप पाइबे ब्लैक ब्लू ऑलिव ग्रीन टील ग्रीन बहुत प्रकार कलर्स गुड़ाक अवेलेबल रोचे आम पाखे आम फाइनाली जी जीन्स आड़ को जीन्स जगर्स ये सब जिन किए चाहूँ से आठ आस कि चलो जो रैक आप देखुंत जिते सारा सब जीन्स अच्छे आप जहाँ भी बाछिक ने आपको देवाई पड़ो मात्र 900 टाँचा फ्लाट 900 रुपीज आप मन पसंद जहाँ भी जीन्स निपक पचारे पड़ोनि कम्प्लीटली 900 टाँचार आपको मिल जाऊँ देखो प्रडक्ट देखो आर्टिकल देखो के सुंदर सुंदर अच्छी सब सब ब्रांड में मिल जाव सब फास्ट कॉपी ब्रांड अच्छी पूरा पूरी सुपर स्ट्रेचेबल देखो ये टाइप आपने स्ट्रेच भी कर देखिपारे सहित मुझे थोड़ा क्वालिटी आनी पाखु देखापी चाहूँगी ये टाइप आपको हाल्का स्क्रैच देखापी मिल जाऊँगी डिजाइन देखो कौ टाइप प्रडक्ट आपको मिलूँ ये टाइप भी आपको जीन्स मिल जाव सब नारो फिट्रे अच्छे आंकल फिट्रे अच्छे आपंकर जोटा नीड था से नीड हिसाब से आम आपको प्रोवाइड करुँ अलग अलग डिजाइन अलग अलग टेक्सचर में आपड़ नहीं पारे जीन्सर कलेक्शन मात्र 900 टकर प्लेन दरकार पूरा पूरी ये टाइप प्लेन आश होता एसीड वाश होता जीन्स आपको देखापी मिल जाऊँगी मात्र 900 टकर किसटा देखेद आर्टिकल जमी देख पारे टाइप भी आपको प्लेन आर्टिकल देखापी मिल जाव अलग अलग कलर में आपको देखापी मिल जाव तो भाई जीन्स देखार तो किसी ना बास आपको नर्माली मुझे देखा आउ गोटे देखेद देखो प्योर ब्लाक कलर में आपको दरकार ये टाइप भी जीन्स मिल जाव कम्प्लीटली 900 टकर 900 रुपीज फ्लाट देन आम टे जा जगस आड़ को जमी देख पारे ऊपर ये टाइप जगस सब थी भाई पाखे जगस प्राइस रही है ओनली 850 टाँग 850 रुपीज्रे आपको 6 पकेट जगस देखापी मिल जाऊँ यार भी अलग अलग कलर अप्सन आपको देखापी मिल जाव ऑलिव ग्रीन देखो मोर पर्सनल फेवरेट कलर देखो कैसे ब्यूटीफुल यहाँ भी आपको 6 पकेट जगस देखापी मिल जाऊँ तो यार भाई प्राइस 850 ना 850 रुपीज फ्लाट आपको देखापी मिल जाऊँगी देखो जगर्स भी आपको दुई प्रकार वैरायटी मिल जाव जमी गोटे ओपन बटन गोटे क्लोज बटन दुईटार प्राइस सेम रही है 6 पॉकेट रही है माने फिटिंग भी बहुत ही रेगुलर बढ़िया फिटिंग रही है एटा तो जीन्स रो जगर्स अच्छी यार प्राइस भी सेम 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 प्राइस आप पाइबे एटा भी सेम प्राइस रे पाइबे बहुत गुडे डिफरेंट कलर्स अच्छी एटा देखो कॉटन जगर्स पचारे सैज गुड़ाक आप 30, 32, 34, 36 अप टू 38 पर्यंत अवेलेबल अच्छी ठीक अच्छे ठीक अच्छे यहाँ देखो पूरा पूरी कटन जगस मैंने जीन्स जगस अच्छी नर्माल जगस अच्छे यहाँ आपको कटन जगस देखा मिलेगी सब वाला फ्लाट 850 रुपीज रे देन आम टे चिनोस देखीद चिनोस गुड़ा भी गाइज बढ़िया बढ़िया आपको देखापी मिल जाऊँगी कलेक्शन ये टाइप यूनिक कलर पैटर्न आपको चिनोस सब देखापी मिल जाऊँ अलग अलग कलर अलग अलग डिजाइन भाई चिनोस सब साइज के मिल जाव चिनोस साइज आपको 30, 32, 34, 36 अप टू 38 पर्यंत पाइबे यार भी दुईटा वैरायटी आपण पाई जाई परबे गोटे कॉटन चिनोस रहउची गोटे होची स्ट्रेचेबल चिनोस एबे आपण जोगुडा देखौछन सेगुडा स्ट्रेचेबल चिनोस किंतु प्राइस दुईटा रे सेम रहइबो फ्लैट 750 रे आपण पाई जाई परबे एटा पर भी स्ट्रेचेबल लागि सब वाला 750 रुपीस फ्लैट देखियापे मिलेउची ऊपर देखा टिके डिजाइनर चिनोस भी आपको देखा मिल जाए यार भी आपको पूरा स्लिम फिट रही है बहुत ही बढ़िया लगे आपको प्रीमियम फील दब ये चिनोस गुड़ाक ओके ऑफिस गोइंग पे बेस्ट रहेगा बहुत ही बढ़िया फॉर्मल पे बहुत ही बढ़िया ठीक अच्छे तो चिनोस कलर अवेलेबल रही है 13-14 कलर रही यार ये सेक्शन तो कम्प्लीटली चिनोस ही अच्छी कम्प्लीट सेक्शन चिनोस रो कटन दरकार देखो ये टाइप कटन चिनोस भी देखा मिल जाव यार भी प्राइस सेम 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 750 पाई पारे ओके 750 देखो
ଭାଇଙ୍କ ପାଖରେ ସ୍ଲାଇଡର୍ ବି ଆଭେଲେବୁଲ୍ ଅଛି। ଏଇ ଟାଇପ୍ର ସ୍ଲାଇଡର୍ର ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣ ନେଇପାରିବେ। ଭାଇ ପ୍ରାଇସ୍ କେତେ? ୟାର ପ୍ରାଇସ୍ ଆପଣ 700 ପାଇଯାଇପାରିବେ। ବହୁତ ହି ପ୍ରିମିୟମ୍ ଲୁକ୍ସରେ ରହିବ, ବହୁତ ହି ପ୍ରିମିୟମ୍ କ୍ୱାଲିଟି ରହିବ। ଓକେ, 700 ରୁପିଜ୍? 700 700 ଦେଖନ୍ତୁ ସ୍ଲାଇଡର୍। ଆଉ ଯଦି କ୍ରକ୍ସ କଥା କହିବେ ଏଇ ଟାଇପ୍ର, ଏଇଟା ଆପଣ 500 ପାଇଯାଇପାରିବେ। 5 ଓନ୍ଲି 500 ଦେଖନ୍ତୁ, 5 ଏଇ ଟାଇପ୍ର କ୍ରକ୍ସ ମିଳିଯାଇପାରିବ। ତ କେମିତି ଲାଗିଲା ଗାଇସ୍ ଆପଣଙ୍କୁ ଭିଡ଼ିଓ? ଡେଫିନେଟଲି ଆମକୁ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ମନେ ରଖିଥିବେ ଯେହେତୁ ଗିଭ୍ ଆୱେ ଚାଲିଛି, ଭଲ ଭଲ କମେଣ୍ଟ କମେଣ୍ଟ ସେକ୍ସନ୍ରେ ଯାଇକି ଲେଖନ୍ତୁ। ଆଉ ତାଙ୍କ ଭିତରୁ ଯିଏ ଭଲ ଲକି ୱିନର୍ ହେବେ, 3 ଆମେ ଗିଫ୍ଟ ଦେବୁ ନେକ୍ସଟ ଭିଡ଼ିଓରେ ଆମର। ତ ସେଥିପାଇଁ କି ଜମାରୁ ବି ଭୁଲିବେନି, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ତା ସହିତ ଗାଇସ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖା ହେବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ହିଁ କିଣନ୍ତୁ।